नमः चण्डिकायै मुखे ते तम्बूलम् नयनयुगले कज्ज्वलकलाः ललाटे काश्मीरा विलसति गले हे मौक्तिकलता स्फुरत काञ्ची साटी पृथुकटितटे हाटकमयी भजामि त्वां गौरी नगपति किशोरीमभिरतं माता मरकतश्यामा मातङ्गी मदसालिनी कटाङ्गाख्ययतु कल्याणी कदम्बवनवासिनी जय मातङ्गतनये जय नीलोत्पलद्युते जय सङ्गीतरसिके जय नीलांशुकाप्रिये मंत्र महिमा कार्यक्रम को स्वागत ये हेउछि परमात्मांकर ईश्वरंकर ए जो अनंत कोटि ब्रह्मांड सृष्टि ए सृष्टिर वैषम्य ए सृष्टिर विचित्रता जदि मनुष्य अल्पज्ञ चिंता करे तेबे तार सीमा को मध्य स्पर्श करि पारिब नाही। अनंत कोटि जीव माळमाळ ब्रह्मांड ए भितरु दुर्लभ जीव हेला मनुष्य। आपण जहा देखुचंती केवल लोक कल्याण पाई ही भगवानंकर ए सृष्टि स्पष्ट भावरे भगवान वासुदेव गीतारे उदात्त कंठरे कहिचंती हे मोर प्रिय मनुष्य तुम मानंकर कल्याण पाई बारंबार ही मु धरावतरण करिथाए यदा यदा हि धर्मस्य ग्लानीयरभवति भारत अभ्युत्थान मधर्मस्य तदात्मानं सृजाम्यहं मु केते बेले आत्मप्रकाश करे अर्थात अवतरण बोले ओल्हे आसीबा मु केते बेले ओल्हाई आसे धरा अवतरण करे ना जेते बेले धर्मर ग्लानी हुए अर्थात तांकर एही जे अत्यंत मनोरम सुंदर सृष्टि जेते बेले विनाश मुख को जाए कौनसी कारण वशतः सेते बेले सुंदर संसार को जीव सृष्टि को रक्षा करिबा पाई भगवान आविर्भाव हुंती कौन नाही तांकर संसार रे से भीतर गोटे होउची रुद्राक्ष वृक्ष आउ गोटे होउची तुलसी वृक्ष आउ गोटे होउची बिल्व वृक्ष अर्थात बेल गछ तुलसी गछ एवं रुद्राक्ष गछ एमानंकर अनंत महिमा काहेकि ना आपण जेते ना जेते वस्तु पदार्थ भगवान जगन्नाथ को अर्पण करंतु यदि तुलसी पत्र टिए पड़ा ना तेबे से अभक्ष हो गला अर्थात ताकु प्रभु ग्रहण करिवे नाही। आपण केते भोज्य पदार्थ कौन शिवंक पाई रखंतु जदि बेलपत्र टिए पड़ा ना तेबे भगवान शिवता को ग्रहण करिवे नाही। से भली हूँ एक रुद्राक्ष जहाँ को उदाहरण कले मनुष्य अगणित शुभरे ही निज को
रखे अर्थात अगणित शुभ प्राप्ति हुए मंगल प्राप्ति हुए जीव को अनेक प्रकार रोग ग्रह दोष खंडन हुए अमंगल विदूरित हुए मंगल प्राप्त हुए जीव। आम एकमुखी विमुखी त्रिमुखी चतुर्मुखी रुद्राक्ष विषय रे ही कही थिलु। एबे वर्तमान आसंतु सुनिमा मंत्र महिमा कार्यक्रम रे सर्वत्र विराजित सर्वत्र सुलभ ए जेऊ पंचमुखी रुद्राक्ष ए जेऊ पंचमुखी रुद्राक्ष एहार गुणात्मक मान जदि आमे कहिबाकु जिबा गोटे विराट ग्रंथ हब विराट बही हब केवल जेतिकी ग्रहण कले आमे गोटे सुखलब्ध सुविधा रे मिली पारुथिबा एही जेउ पंचमुखी रुद्राक्ष आमे सर्वत्र समाज रे देखु कि शिक्षित कि अशिक्षित कि साधक कि असाधक कि ज्ञानी कि अज्ञान कि ज्ञानी कि अज्ञान समस्ते रुद्राक्ष धारण करंती। प्रत्येक साधु संत सन्यासी गृहस्थ मंदिर पूजक समस्तंकर गळारे ही रुद्राक्ष माळ देखिबा जदि आमे निरीक्षण करिबा तेबे से केवल पंचमुखी रुद्राक्ष ए पंचमुखी रुद्राक्ष स्वयं भगवान रुद्र काहिकि ना भगवान रुद्रंकर अन्य नाम हला पंचानन तांकर पांचोटी मुह ए जो पंचमुख रुद्राक्ष ये स्वयं रुद्रंकर स्वरूप भगवान महादेव शिवंकर एक विकल्प रूप पंचभगत्र स्वयं रुद्र ए जो रुद्राक्ष पंचमुख रुद्राक्ष ये रुद्राक्ष वृक्ष रे बहुत फल पंचमुख फल ही फले जेपरी बेल गछ रे आपण देखिबे तीन तीन किया बेलपत्र सबू गछ आक भरी हई थाए बेले बेले पंचपत्र चतुर्पत्र षडपत्र सप्तपत्र बिल्वपत्र बिले पंचपत्र बिल्वपत्र जदि बेल गछरु पत्र चयन करू करू तळु तळु मिलीगला तेबे आमे निजकु भाग्यवान मने करू एवं भगवान शिवंकु पंचपत्री बेलपत्र लगाई आमे आमर भाग्योदय हला बोली विश्वास करू ए विश्वास आमर अछि। से भली जे रुद्राक्ष गछ से गछरे केते बेले केबिति को जुगरे केते सह वर्ष परे बा केते वर्ष परे एकमुखी रुद्राक्ष गोटिए फले गछ गोटिए एकमुखी रुद्राक्ष धारण करे केते बेले वृक्ष द्विमुखी रुद्राक्ष टिए धारण करे केते बेले तीनमुखी रुद्राक्ष टिए धारण करे केते बेले चारिमुखी रुद्राक्ष टिए मध्य धारण करे। वर्तमान नवा गोटिए विरति विरति परे पुणी कार्यक्रम जारी रहिब। विरति परे मंत्र महिमा कार्यक्रम को स्वागत देखंतु भगवानंक सृष्टि रहस्य एवं तंक द्वारा सृष्ट वृक्षमानंकर गुण एवं मानव किभली तार सुजोग नौची अर्थात ताको व्यवहार करी किभली लाभवान हेउची। पंचमुख रुद्राक्ष आपण दैवज्ञक पाखु जिबा अनुचित आपण कौनसी वैद्य पाखकु डाक्टर पाखु जिबा अनुचित आपणंकर विश्वास एवं भरोसा अछि तो तेबे पंचमुखी रुद्राक्ष नियम अनुसारे लगांतु निश्चित भावरे तापर सुफल प्राप्ति हेबे। आपण पचारिबे जदि पंचमुख रुद्राक्ष लगाई देले लोक रोगरु मुक्ति पाई जानता तेबे ए सबु चिकित्सा शास्त्र आवश्यकता कौन रही आपण देखंतु प्रत्येक कथार गुण निश्चित भावरे अछि प्रत्येक वस्तु बा पदार्थ गोटे लाठीटे जदि आमे हाथ रे धरिचे तेबे से आमकू बार्धक्य अवस्था रे बलहीन अवस्था रे
ଆମକୁ ଚଲି ଚାଲିକିରି ଯିବାରେ ଆମର ଭାରସାମ୍ୟ ରକ୍ଷା କରୁଛି। ଗୋଟେ ଭଗବାନଙ୍କ ସୃଷ୍ଟିର ଗୋଟେ ହେଲା ଜଷ୍ଟି ବା ବାଡ଼ି ବା ଠେଙ୍ଗା ବା ଲାଠି, ତାକୁ ଧରିଥିଲେ ମଧ୍ୟ କୌଣସି ଦୁଷ୍ଟ ଜୀବ ଆସିବାକୁ ଆମ ପାଖକୁ ସାହସ କରୁନାହାନ୍ତି, ଅପସରି ଯାଉଛନ୍ତି। ଆମେ କ'ଣ ଜାଣିଲେ ଏଥିରୁ? ତାଙ୍କ ସୃଷ୍ଟିର ପ୍ରତ୍ୟେକ ଅଣୁପରମାଣୁର ଆବଶ୍ୟକତା ଅଛି। ବିନା ପ୍ରୟୋଜନରେ ଭଗବାନ ତାଙ୍କ ସୃଷ୍ଟିରେ କୌଣସି ବସ୍ତୁ ବା ପଦାର୍ଥ କରିନାହାନ୍ତି। ଦେଖନ୍ତୁ, ପଞ୍ଚବଗତ୍ର ସ୍ୱୟଂ ରୁଦ୍ର କାଳାଗ୍ନି ନାମ ନାମତ ଅଭକ୍ଷ ଭକ୍ଷଣାତ ଭୂତୈ ଅଗମ୍ୟାଗମନୋଦଭବୈ କୁପିତଂ ସୂର୍ଯ୍ୟ ପୁତ୍ରସ୍ୟ ପଞ୍ଚବଗତ୍ରସ୍ୟ ଧାରଣାତ୍। ଦେଖନ୍ତୁ, ଏଇ ଯେଉଁ ପଞ୍ଚମୁଖୀ ରୁଦ୍ରାକ୍ଷ, ୟାକୁ ଯଦି ମନୁଷ୍ୟ ଧାରଣ କରେ, ମହାପାତକ ଉପପାତକାଦି ଅନେକ ଇହ ଜନ୍ମାର୍ଜିତ ଅତୀତ ଜନ୍ମର ଦୁଷ୍କୃତ ବା ଅତୀତ ଜନ୍ମର ଅମଙ୍ଗଳ, ଇହ ଜନ୍ମର ଅମଙ୍ଗଳ, ଏ ସକଳ ଅମଙ୍ଗଳକୁ ନିବାରଣ କରିବାରେ, ଏ ସକଳ ପାପକୁ ଧୋଇ ଦେବାରେ, ଧୌତ କରିବାରେ ସମର୍ଥ ହେଉଛନ୍ତି ପଞ୍ଚମୁଖ ପଞ୍ଚମୁଖୀ ରୁଦ୍ରାକ୍ଷ। ଇଏ ହେଉଛି ସୁଖୋପଲବ୍ଧ। ମୁଁ କହି ରଖିଛି ଯେ ସଦାବେଳେ ରୁଦ୍ରାକ୍ଷ ଗଛରେ ବହୁଳ ପରିମାଣରେ କେବଳ ପଞ୍ଚମୁଖୀ ରୁଦ୍ରାକ୍ଷ ଫଳ ହିଁ ଫଳେ। କେତେବେଳେ ପ୍ରାୟ 150 କି 200 ବର୍ଷ ପରେ ଗୋଟେ ଗୋଟେ ଏକମୁଖୀ ରୁଦ୍ରାକ୍ଷ ଗଛରେ ଆସେ। ସେ ଫେରେ ଭାଗ୍ୟରେ ଥିଲେ ସେ ଫଳକୁ ଦେଖିଲେ ଭିତରୁ ବାହାରେ। ତେଣୁ ଏଭଳି ଦୁର୍ଲଭ ଯେଉଁ ରୁଦ୍ରାକ୍ଷ ସୁଖୋପଲବ୍ଧ, ସବୁଠାରେ ମିଳେ ପ୍ରବଳ ଏବଂ ପ୍ରଚୁର ପରିମାଣରେ, କେବଳ ପଞ୍ଚମୁଖ ରୁଦ୍ରାକ୍ଷ ଧାରଣ କରନ୍ତୁ। କଲେ ହବ କ'ଣ ନା, ସ୍ୱୟଂ କାଳାଗ୍ନି ରୁଦ୍ର ନିଜେ ହେଉଛନ୍ତି ପଞ୍ଚମୁଖୀ ରୁଦ୍ରାକ୍ଷ, ସ୍ୱୟଂ କାଳାଗ୍ନି ରୁଦ୍ର। ତେଣୁ ଅଶୌଚ ଅବସ୍ଥାରେ ରୁଦ୍ରାକ୍ଷ ଧାରଣ କରିବା ପାଇଁ ନିଷିଦ୍ଧ କରାହେଇଛି। ଦେଖନ୍ତୁ, ତୁଳସୀ ସର୍ବସହିଷ୍ଣୁ, ଆପଣ ଝାଡ଼ା ପରିସ୍ରା ଗଲାବେଳେ ବେକରେ ତୁଳସୀ ଅଛି ବୈଷ୍ଣବମାନଙ୍କର, ସେମାନେ ଯାଆନ୍ତି, କିନ୍ତୁ ତାହା ଅଶୁଦ୍ଧ ହୁଏ ନାହିଁ, ସଦା ସୁଦ୍ଧା ତୁଳସୀ। ତୁଳସୀ ହେଉଛି ସଦାବେଳେ ସଦା ପବିତ୍ରା, କିନ୍ତୁ ଅତି ଉଗ୍ର ରୁଦ୍ରାକ୍ଷ ପରିସ୍ରା ଏବଂ ମଳତ୍ୟାଗ ମଳୋତ୍ସର୍ଗ ବେଳେ, ମୂତ୍ରୋତ୍ସର୍ଗ ବେଳେ, ମୂତ୍ରତ୍ୟାଗ ମଳତ୍ୟାଗ ବେଳେ ରୁଦ୍ରାକ୍ଷ ଧାରଣ କରାଯାଏ ନାହିଁ। ଏଇ ଯେଉଁ ପଞ୍ଚମୁଖୀ ରୁଦ୍ରାକ୍ଷ ଅଭକ୍ଷ ଭକ୍ଷଣାତ ଭୂତୈ, ଦେଖନ୍ତୁ ଅଭକ୍ଷ ଏବଂ ଅପେୟ, ପେୟ ହେଉଛି ଭଗବାନଙ୍କର ସୃଷ୍ଟିର ଶୁଦ୍ଧ ଜଳ, କ୍ଷୀର, ଦହି, ମହୁ, ଏଗୁଡ଼ିକ ହେଉଛି ପେୟ ପଇଡ଼ ଜଳ, କିନ୍ତୁ ଅପେୟ ହେଉଛି ମଦ୍ୟ। ଏଇ ଯେଉଁ ମଦ୍ୟ, ଏ ମଦ୍ୟ ବ୍ୟବହାରିକ ଜଗତ, ଶରୀର ଗଭ୍ୟନ୍ତର ଜଗତ, ଉଭୟ ଜଗତକୁ ନଷ୍ଟଭ୍ରଷ୍ଟ କରି ପକାଏ। କାହିଁକି ନା, ମନ ଯେତେବେଳେ ବିକଳାଙ୍ଗ ହେଇଯାଏ, ନଷ୍ଟ ହେଇଯାଏ, ସେତେବେଳେ ତାର ପ୍ରବଳ ପ୍ରଭାବ ବୁଦ୍ଧି ଉପରେ ପଡ଼ିଥାଏ। ଯେତେବେଳେ ମନ ଏବଂ ବୁଦ୍ଧି କଳୁଷିତ ହେଇଯାଆନ୍ତି, ଦିଗଭ୍ରଷ୍ଟ ହେଇଯାଆନ୍ତି, ସେତେବେଳେ ମନୁଷ୍ୟର ଅଧୋଗତି ହେଇଯାଏ, ମନୁଷ୍ୟ ଗାତରେ ପଡ଼ିଯାଏ। ତେଣୁ ଏଇ ମନ ଏବଂ ବୁଦ୍ଧି, ଏ ଉଭୟକୁ ସଂଯତ କରିବାରେ, କଣ୍ଟ୍ରୋଲ କରିବାରେ, ସଂଯମ କରିବାରେ, ସ୍ଥିର କରାଇବାରେ ପଞ୍ଚମୁଖୀ ରୁଦ୍ରାକ୍ଷର ଆବଶ୍ୟକତା ରହିଛି। କ'ଣ କରିଥାନ୍ତା ଆଉ ପଞ୍ଚମୁଖୀ ରୁଦ୍ରାକ୍ଷ? ଆପଣଙ୍କ ମନକୁ କଣ୍ଟ୍ରୋଲ କରିଦେଲା। ତେଣୁ ଯେତେ ସାଧୁ ସନ୍ନ୍ୟାସୀ ଅଛନ୍ତି, ଦେଖନ୍ତୁ ଯେତେ ମହାନ ସନ୍ନ୍ୟାସୀ ଆଗରୁ ବି ଏ ଦେଶରେ ଥିଲେ, ସମସ୍ତଙ୍କର ଗଳାରେ ଗୋଟିଏ ଗୋଟିଏ ପଞ୍ଚମୁଖୀ ରୁଦ୍ରାକ୍ଷ ହିଁ ପଡ଼ିଛି। ସେଇଟା ହେଉଛି ମୁକ୍ତିକାରକ ରୁଦ୍ରାକ୍ଷ। ଆଉ କ'ଣ ହବ? କୁପିତଂ ସୂର୍ଯ୍ୟ ପୁତ୍ରସ୍ୟ, ଏ ସୂର୍ଯ୍ୟଙ୍କର ପୁତ୍ର ଯେ ଶନିଶ୍ଚର,
ସେ ଯଦି ଜନ୍ମଜାତ କରେ ଜନ୍ମଗୋଷ୍ଠୀରେ କୁସ୍ଥାନରେ ଥିବେ, ଅଶୁଭ ସ୍ଥାନରେ ଥିବେ, ତେବେ ଏଇ ପଞ୍ଚମୁଖ ରୁଦ୍ରାକ୍ଷ ବିଧିବିଧାନ ଅନୁସାରେ ଧାରଣ କଲେ ମନୁଷ୍ୟ ନିଶ୍ଚିତ ଭାବରେ ଶନିଶ୍ଚର ମହାଗ୍ରହଙ୍କର କୋପ ଦୃଷ୍ଟିରୁ ସୁରକ୍ଷିତ ରହିବ। ଅର୍ଥାତ୍ ତାଙ୍କର କୁଦୃଷ୍ଟି ହିଁ ସୁଦୃଷ୍ଟିରେ ପରିଣତ ହେଇପାରିବ। ଅନନ୍ତ ମହିମା ଯସ୍ୟ ପଞ୍ଚତତ୍ତ୍ୱ ପ୍ରକାଶକ ସର୍ବପାପ ଦୃତଂ ହନ୍ତି ସର୍ବରୋଗ ହରଂ ଶୁଭଂ। ପଞ୍ଚତତ୍ତ୍ୱ ପ୍ରକାଶକ, ଦେଖନ୍ତୁ ଏ ଶରୀରଟି ଭିତରେ ପାଞ୍ଚଟି ବାୟୁ ଅଛି, କିନ୍ତୁ ଏଇ ଯେଉଁ ପାଞ୍ଚ ବାୟୁ ଆକୁ ପଞ୍ଚ ପ୍ରାଣ ବାୟୁ କୁହାଯାଏ। ପ୍ରାଣ ଅପାନ ଉଦାନ ସମାନ ବ୍ୟାନ, ସେହିଭଳି ପାଞ୍ଚ ଗୋଟି କୋଷ ଏଇ ଶରୀର ଭିତରେ ଅଛି, ତେଣୁ ଏଇ ଶରୀରଟି ହେଉଛି ପଞ୍ଚକୋଷୀ। ଏକରେ ଅନ୍ନମୟ କୋଷ, ପ୍ରାଣମୟ କୋଷ ଏବଂ ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ମନେ ରଖନ୍ତୁ ଏ ହେଲା ପାଞ୍ଚଟା କୋଷ, ଏ ହେଲା ଅନ୍ନମୟ କୋଷ। ଏ ଅନ୍ନମୟ କୋଷରେ ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ ରହିଛି। ଏଇ ପାଞ୍ଚଟା କୋଷ ଏବଂ ପଞ୍ଚ ପ୍ରାଣ ବାୟୁକୁ ସୁରକ୍ଷିତ ରଖେ। ବର୍ତ୍ତମାନ ନବା ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ ଏ ଯେଉଁ ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ, ଏଇ ଯେଉଁ ପଞ୍ଚକୋଷ, ଏଇ ପଞ୍ଚକୋଷର ଅନ୍ତିମ ଉପଲବ୍ଧି ଭିତରେ ଅଛନ୍ତି ପରମାତ୍ମା, ୟା ଭିତରେ ବିଦ୍ୟମାନ ଅଛନ୍ତି। ମହିଂ ମୂଳାଧାରେ କମପି ମଣିପୁରେ ହୁତବଃ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋପି ଭ୍ରୂର ମଧ୍ୟେ ସକଲମପି ଭିତୱାହ କୁଲପଥଂ ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସି। ପ୍ରକୃତି ଏବଂ ପୁରୁଷ ମହାଭୈରବ ଏବଂ ମହାଭୈରବୀ ଏ ସହସ୍ରାରରେ ଅବସ୍ଥାନ କରିଛନ୍ତି। ଏଇ ଯେଉଁ ସହସ୍ରାର, ୟାର ଜାଗରଣ ନିମିତ୍ତ ମନୁଷ୍ୟକୁ ରୁଦ୍ରାକ୍ଷ ଧାରଣ କରିବା ହିଁ ଏକାନ୍ତ ଆବଶ୍ୟକ। ପଞ୍ଚମୁଖସ୍ତୁ ରୁଦ୍ରାକ୍ଷ ଯୋଗିନାଂ ମୁକ୍ତିଦାୟକଂ। ମୁକ୍ତି ବୋଇଲେ କ'ଣ ନା, ବନ୍ଧନରୁ ଫିଟେଇ ଦେବା, ବନ୍ଧନରେ ରହିବା ହେଲା ଅମୋକ୍ଷ, ବନ୍ଧନରୁ ଫିଟିଯିବା ହେଲା ମୁକ୍ତି। ଏ ଯେଉଁ ମୁକ୍ତି ମୂଳାଧାରେ ତ୍ରିକୋଣେ ତରୁଣ ତରୁଣୀ ଭାସୁରେ ବିଭ୍ରମନ୍ତ କାମମ୍ ବାଳର୍କ କାଳା ନଳ ଜଠର କୁରଙ୍ଗାଙ୍କ କୋଟି ପ୍ରକାଶଂ ବିଦ୍ୟୁନ୍ମାଳା ସହସ୍ରଂ ଦ୍ୟୁତି ତିମିର ହସତ ବନ୍ଧୁ ଜୀବାଭିରାମଂ ତ୍ରୈଗୁଣ୍ୟଂ କ୍ରାନ୍ତ ବିନ୍ଦୁଂ ଜଗଦୁଦୟ ଲୟୈ କାନ୍ତ ହେତୁଂ ବିଚିନ୍ତ୍ୟ।
ଯେଉଁ ପଞ୍ଚମୁଖୀ ରୁଦ୍ରାକ୍ଷ ଏ ମୂଳାଧାର ଚକ୍ରରେ ଯେଉଁ କୁଳକୁଣ୍ଡଳିନୀ ଅଛନ୍ତି ତାଙ୍କୁ ଉତ୍ଥାପନ କରିବା ପାଇଁ ହେଲେ ଯୋଗ ମାର୍ଗରେ ଅର୍ଥାତ୍ ଷଡ଼ ଏଇ ଯେଉଁ ଅଛନ୍ତି ଆମର ଛଅଟା ପଦ୍ମ ଶରୀରରେ ଷଡ଼ଦଳ ପଦ୍ମ ଏଇ ଛଅଟା ଚକ୍ରକୁ ଏଇ ଷଟ ଚକ୍ରକୁ ଭେଦ କରିବା ପାଇଁ ହେଲେ ରୁଦ୍ରାକ୍ଷ ଧାରଣ ହେଲା ଜରୁରୀ ଜଣେ ସାଧକ ଏବଂ ଜଣେ ସାଧାରଣ ବ୍ୟକ୍ତି ପାଖରେ ମଧ୍ୟ ଯଦି ଜଣେ ସାଧାରଣ ବ୍ୟକ୍ତି ସାଧକ ବିନା ଯଦି ଜଣେ ସାଧାରଣ ବ୍ୟକ୍ତି ଯିଏକି ସାଧନା କରୁନାହାନ୍ତି ରୁଦ୍ରାକ୍ଷ ଲଗାନ୍ତି ତେବେ ତାଙ୍କର ମନର ସ୍ଥିରତା ଆସିଯିବ କିନ୍ତୁ ଏହାର ଯେଉଁ ବିଧିବିଧାନ ରହିଛି ତାକୁ ଆପଣ ନିଶ୍ଚିତ ଭାବରେ ପାଳନ କରିବେ ଏ ବିଧିବିଧାନ ହେଲା ଆପଣ ରୁଦ୍ରାକ୍ଷ ମାଳାକୁ ପ୍ରଥମେ ଗଙ୍ଗୋଦକରେ ସ୍ନାନ କରାଇ ଶୁଦ୍ଧ କରିବେ ଗଙ୍ଗା ଜଳରେ ତାପରେ ପଞ୍ଚାମୃତରେ ଶୋଧନ କରିବେ ଏବଂ ସର୍ବପ୍ରଥମେ ଶୁଦ୍ଧ ସୋରିଷ ତେଲରେ ଆପଣ ଏକୋଇଶ ଦିନ ବୁଡ଼େଇ ରଖିବେ ଏକୋଇଶ ଦିନ ପରେ ଯେତେବେଳେ ଆପଣ ରୁଦ୍ରାକ୍ଷକୁ ତୈଳ ଦ୍ରୋଣୀ ଭିତରୁ ବାହାର କରିବେ ସେତେବେଳେ ଗଙ୍ଗା ଜଳ ପବିତ୍ର ଶୁଦ୍ଧ ଜଳ ପଞ୍ଚାମୃତ ଏହାଦ୍ୱାରା ସମନ୍ତ୍ରକ ସ୍ନାନ କରାଇବେ ଏହାର ଗୋଟିଏ ଗୋଟିଏ ମନ୍ତ୍ର ଅଛି ଯଦି ଏହା ନ ପାରନ୍ତି କେବଳ ରୁଦ୍ର ଗାୟତ୍ରୀରେ ହିଁ ସ୍ନାନ କରାଇବେ ଓମ୍ ତତ୍ ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଓମ୍ ତତ୍ ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ଏହି ରୁଦ୍ର ଗାୟତ୍ରୀ ମନ୍ତ୍ରରେ ଆପଣ ଶୁଦ୍ଧ ଜଳରେ ସ୍ନାନ କରାଇବେ ଗଙ୍ଗା ଜଳରେ ସ୍ନାନ କରାଇବେ ପଞ୍ଚାମୃତରେ ସ୍ନାନ କରାଇବେ ଇଏ ହେଲା ସହଜ ବିଧି ତାପରେ ଆପଣ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର ଗାଇବେ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର ଏଗାର ଥର ଗୋଟିଏ କୁଶ ଦ୍ୱାରା ସେଇ ପଞ୍ଚମୁଖ ରୁଦ୍ରାକ୍ଷକୁ ସ୍ପର୍ଶ କରିବେ ଯାହାକି ଗୋଟିଏ ତମ୍ବା ଗିନା ବା ତମ୍ବା ପାତ୍ର ଉପରେ ଥୁଆ ହେଇଥିବ ସମଗ୍ର ମାଳା ମୁଁ କହି ରଖିଛି ବତିଶ ମାଳା ଦଶ ମାଳା ଦେଖନ୍ତୁ ବତିଶ ଗୋଟି ଦାନାରେ ଗଳାରେ ଧାରଣ କରିବେ ଚଉବନରେ ଧାରଣ କରିବେ ପଞ୍ଚାଶତ ଗୋଟିକା ମାଳା ଅକ୍ଷମାଳା ପ୍ରକୃତି ତା ଚଉବନରେ ହେବ ପଞ୍ଚାଶତ ଅର୍ଥାତ ପଚାଶରେ ହେବ ବତିଶରେ ହେବ ଏଗାରରେ ହେବ ପାଞ୍ଚରେ ହେବ ଏବଂ ଗୋଟିଏ ରୁଦ୍ରାକ୍ଷ ବି ବାହୁରେ ଅଥବା ଗଳାରେ ଧାରଣ କରିବେ ଦେଖନ୍ତୁ ବାହୁରେ ଧାରଣ କଲେ ଗୋଟିଏ ଅସୁବିଧା ହେବ ମଳମୂତ୍ର ତ୍ୟାଗ କରିବା ସମୟରେ ରୁଦ୍ରାକ୍ଷ ଶରୀରରେ ରହିବ ନାହିଁ ତୁଳସୀ ମାଳା ରହିପାରିବ ବେକରେ ତୁଳସୀ ଯେଉଁମାନେ ସଦାବେଳେ ଧାରଣ କରୁଛନ୍ତି କଣ୍ଠି ପରମ ବୈଷ୍ଣବ ମାନେ ନିଶ୍ଚିତ ଭାବରେ ସେମାନଙ୍କ ଶରୀରରେ ଶୁଦ୍ଧ ରହିବ କିନ୍ତୁ ରୁଦ୍ରାକ୍ଷ ଧାରଣ କରିବାର ଶାସ୍ତ୍ରର ଆଦେଶ ଆମକୁ ନାହିଁ ଏଇ ଯେଉଁ ପଞ୍ଚମୁଖ ରୁଦ୍ରାକ୍ଷ ଏ ପଞ୍ଚମୁଖ ରୁଦ୍ରାକ୍ଷର ଅନେକ ଗୁଣ ଅଛି କ'ଣ କରିବ ଇଏ ସର୍ବଗ୍ରହ ନିବାରକ ସର୍ବଗ୍ରହ ଦୋଷ ନିବାରଣ କରେ ସୁଖୋପଲବ୍ଧି କରାଏ ଆତ୍ମକଲ୍ୟାଣ ସାଧନ କରେ ଆତ୍ମକଲ୍ୟାଣ ଏବଂ ନିଜର ମୁକ୍ତି ଦ୍ୱାରଟାକୁ ଫିଟେଇ ଦିଏ ବନ୍ଧନ ଭିତରେ ପଡ଼ିଥିବା ମୁକ୍ତି ଦ୍ୱାରକୁ ଫେଟନ କରିବାରେ ଅର୍ଥାତ୍ ମୁକ୍ତି ପ୍ରଦାୟକ ମୁକ୍ତିଦାୟକ ହେଲେ ପଞ୍ଚମୁଖ ରୁଦ୍ରାକ୍ଷ ବର୍ତ୍ତମାନ ତ ସମୟ ହୋଇଯାଇଛି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ